କରିପାରନ୍ତୁ ଡାଇନୋସର ଏ ଭିତରେ କେମିତି ଗାତ ଖୋଳୁଛି ଆଉ କେମିତି କ'ଣ କରୁଛି ଆପଣଙ୍କୁ ଦେଖାଇଲି। ଦେଖନ୍ତୁ ଏଇ ବିଲ୍ଡିଂ କେମିତି କ'ଣ ଅଛି, ବହୁତ ଭଲ ଅଛି ବିଲ୍ଡିଂ। ବର୍ତ୍ତମାନ ଏ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ, ଦେଖିବେ ଆଗକୁ ମାନେ କେରକଣ୍ଡ କେମିତି ହାତ ଖୋଳୁଛି ପାଟିରେ, ଆଉ କେମିତି ମାନେ ତା ହାତ ଗୋଡ଼ ହାତରେ ମାଟି ଖୋଳୁଛି। ମାନେ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ନୂଆ ଭିଡ଼ିଓ ଆହୁରି ଆଗକୁ ଆପଣଙ୍କୁ ଆଣିଦେବି। ବର୍ତ୍ତମାନ ଦେଖନ୍ତୁ କେମିତି କେରକଣ୍ଡ କ'ଣ କରୁଛି, କେରକଣ୍ଡ କ'ଣ କରୁଛି ବର୍ତ୍ତମାନ କେରକଣ୍ଡ ଦେଖନ୍ତୁ। ଫେରକଣ୍ଡ କିଭଳି ଭାବରେ ତାର କାର୍ଯ୍ୟକ୍ରମ ଆରମ୍ଭ କରୁଛି, ସେପଟେ ଗୋଟେ ସୁଲି ବୁଲିଆ ଯାଉଛି, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଫେରକଣ୍ଡ ପଟ ନେଇକି ଏପଟେ ସୁଲି ବୁଲିଆ ଯାଉଛି, ଗେନି ପକେଇ ପ୍ରବଳ ଏଇଠି ସୁଲି ବୁଲିଆ ତାର ଟ୍ରେନ ଭଳିଆ ଯାଉଛି ଧୀରେ ଧୀରେ। ଫେରକଣ୍ଡ ତାର ଗେମିତା ପତ ଗୋଟେ ପଡ଼ିଲାନି, ସେ ତାର ଗାତ ଖୋଳି ଚାଲିବାର ଲାଗିଛି, ଗାତ ଖୋଳିବାର ଲାଗିଛି ପାଟିରେ। ଏପଟେ କୋଇଲା ଟ୍ରେନ୍ ଗଲାନି, ଏଇଠି କୋଇଲା ଟ୍ରେନ୍ ଯାଉଛି, କେରକଣ୍ଡ ତାର ଘର ତିଆରି କରୁଛି। ଦେଖ କୁମ୍ଭୀର ଭଳିଆ ହେଇଛି, ଡାଇନୋସର ଭଳିଆ ହେଇଛି, ଦେଖ କେଉଁଭଳି ଭାବରେ ଜୀବଡ଼ା ସେ କେମିତି କ'ଣ ତିଆରି କରୁଛି, ମାଟିରେ ହାତ ତାଡ଼ୁଛି, ପାଟିରେ ମାଟି ତାଡ଼ୁଛି, ତାଡ଼ିକିନା ସେ ଗାତ ତିଆରି କରୁଛି, କ'ଣ କରିବ ବୋଧେ ଆଉ ଘର ଫର କରିବ କ'ଣ କରିବ ଦେଖ। ଡାଇନୋସର କୁମ୍ଭୀର ଭିଡ଼ିଓ ଠିକ୍ କରୁଛି।